ପିଲାଏ, ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଏହି ଭିଡ଼ିଓରେ ଆମ୍ଭେମାନେ 21 ନମ୍ବର ପ୍ରଶ୍ନର ସମାଧାନରୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଶ୍ନଟି ପଢ଼ୁଛି, ଶୁଣ। କେ ର ମାନ କେତେ ହେଲେ -2, 2, 5 ଓ 2, 10 ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ? କେ ର ମାନ 2, 3, 4, 1। ତାହେଲେ ପିଲେ, ଏଇ ପ୍ରଶ୍ନକୁ ଆମେ ଦୀର୍ଘ ଭାବରେ ଯଦି ସମାଧାନ କରିବା, ତାହେଲେ କିଭଳି କରିବା ଲକ୍ଷ୍ୟ କର। ପ୍ରଥମ କ୍ରମିତ ଯୋଡ଼ିର ଏକ୍ସ ସ୍ଥାନାଙ୍କକୁ X1, ୱାଇ ସ୍ଥାନାଙ୍କକୁ Y1। ଦ୍ୱିତୀୟ କ୍ରମିତ ଯୋଡ଼ିର ଏକ୍ସ ସ୍ଥାନାଙ୍କକୁ X2, ୱାଇ ସ୍ଥାନାଙ୍କକୁ Y2। ଆଉ ତୃତୀୟ କ୍ରମିତ ଯୋଡ଼ିର ଏକ୍ସ ସ୍ଥାନାଙ୍କକୁ X3 ଆଉ ୱାଇ ସ୍ଥାନାଙ୍କକୁ Y3 ନିଆଯାଇଥାଏ। K-2, 2, 5 ଓ 2, 10 ବିନ୍ଦୁତ୍ରୟ ଏକ ସରଳରେଖାରେ ରହିଲେ ତ୍ରିଭୁଜ ଅଙ୍କିତ ହୋଇପାରିବ ନାହିଁ, ଫଳରେ ତ୍ରିଭୁଜର କ୍ଷେତ୍ରଫଳ ନିଶ୍ଚିତ ଭାବରେ 0 ହୋଇଯିବ। ପିଲାଏ, ତମେ ତ ଜାଣିଛ ତ୍ରିଭୁଜର କ୍ଷେତ୍ରଫଳ ½ x1 × y2 − y3 + x2 × y3 − y1 + x3 × y1 − y2 ର ମଡ୍ ଇଜ୍ ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇଜ୍ ହାଫ୍ ଗୁଣା ହେଇଥିଲା ରାଇଟ୍କୁ ଗଲାରୁ 0 ସାଙ୍ଗରେ ଗୁଣନ ହେଇକିରି ହାଫ୍ ଶୂନ ଶୂନ ହେଇଗଲା। ଆଉ ପିଲେ, ଏଇ ମଝି ରାଶିର ମୋଡ଼ୁଲସ୍ଟା କେତେ? 0। ତେଣୁ ନିଶ୍ଚିତ ଭାବରେ ଏଇ ରାଶିର ମୂଲ୍ୟଟା 0 ହେଇଥିବ, ତେଣୁ 0ର ପରମ ମାନ 0। ତେଣୁ ଏଇ ରାଶି ପାଇଁ ମୁଁ କେତେ ଲେଖିଲି? 0 ଲେଖିଲି। ଏଇ ରାଶି ପାଇଁ, ମଝିର ରାଶି ପାଇଁ ମୁଁ 0 ଲେଖିଲି। ତାହେଲେ ଏଇ କେଟା କ'ଣ? X1 ପାଇଁ ମୁଁ କେ ନେଇଛି, X1 ହେଲା କେ ଇଣ୍ଟୁ Y2 − Y3 5 − 10 + X2 × X2କୁ ମୁଁ କେତେ ନେଇଛି? 2। X2 × Y3 − Y1, Y3 ହେଲା 10 −Y1, ତ −2 + 2 ହେଇଗଲା। ତାପରେ X3 × X3 ହେଲା 2। X3 × Y1 − Y2, Y1 ହେଲା −2, Y2 ହେଲା 5। Y1 − Y2 ମାନେ +5 ଟା −5 ହେଇଗଲା ଇଜ୍ ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇଜ୍ କେ କୁ ଆମେ ଯଦି 5 − 10, ଅର୍ଥ ଏଇଟା ହେଲା −5 − 5କୁ କେ ପ୍ଲସ୍ କେରେ ଗୁଣିଲେ +−−, K × 5। K × 5ଟା 5K ହେବ, 5K। ଆଉ ଥରେ ଶୁଣ, +5 − 10, ତ −5 ହେଲା, −5କୁ +K ରେ ଗୁଣନ କଲେ +−−, −5K + 10 × 2 = 12, 12 × 24, ଏଇଟା −7କୁ +2ରେ ଗୁଣନ କରିବା, +−−, 7 × 14 ଇଜ୍ ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇଜ୍ −5K ଇଜ୍ ଇକ୍ୱାଲ୍ ଟୁ +24 − 14, ମାନେ +10 ଅଛି, ରାଇଟ୍ ସାଇଡ଼୍କୁ ଗଲାରୁ ସେ −10 ହୋଇଗଲା। ଇମ୍ପ୍ଲାଇଜ୍ କେ ଇଜ୍ ଇକ୍ୱାଲ୍ ଟୁ −5 × ହେଇଥିଲା ରାଇଟ୍କୁ ଗଲାରୁ −5 ÷ ହେଇଗଲା, −5 − +10/5 ଇଜ୍ ଇକ୍ୱାଲ୍ ଟୁ। ତାହେଲେ କେ ର ମାନ କେତେ ହେଲା ପିଲେ? 2। ତେଣୁ ଆନ୍ସାର୍ କେ ର ମାନ 2, ତେଣୁ ଆନ୍ସାର୍ଟି ହେଲା ତୁମର ଏ। ତାହେଲେ ପିଲେ, ଏଭଳି ଭାବରେ ଯଦି ଆମେ ପ୍ରଶ୍ନର ସମାଧାନ କରିବା, ବହୁତ ସମୟ ନଷ୍ଟ ହୋଇଯିବ। ତାହେଲେ କ'ଣ କରିବା? ସର୍ଟ ଟେକ୍ନିକ୍ଟି ଆପ୍ଲାଏ କରିବା। ତାହେଲେ ସେ ସର୍ଟ ଟେକ୍ନିକ୍ଟା କ'ଣ ଲକ୍ଷ୍ୟ କର। ଏଇ 3ଟି କ୍ରମିତ ଯୋଡ଼ିରେ ଦେଖ, ୟାର ଏକ୍ ସ୍ଥାନାଙ୍କ 2 ଅଛି, ୟାର ଏକ୍ ସ୍ଥାନାଙ୍କ 2 ଅଛି। ତାହେଲେ ଏ କେ ର ମୂଲ୍ୟ ବି 2 ହୋଇଯିବ, ଏ କେ ର ମୂଲ୍ୟ ବି 2 ହୋଇଯିବ। କେଉଁ କେସ୍ରେ ଏଭଳି ହୁଏ? ଯଦି ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିଥିବେ, ତାହେଲେ କ'ଣ ହେବ? ହୁଏତ ଏକ୍ସ ସ୍ଥାନାଙ୍କ ମାନେ ସମାନ ଥିବେ, ନହେଲେ ୱାଇ ସ୍ଥାନାଙ୍କ ମାନେ ସମାନ ଥିବେ। ଏଥିରେ ତ ୱାଇ ସ୍ଥାନାଙ୍କ ସମାନ ନାହାନ୍ତି,
ତାହେଲେ ଏକ୍ସ ସ୍ଥାନାଙ୍କ ମାନେ ନିଶ୍ଚିତ ଭାବରେ ସମାନ ଥିବେ, ଏଇଟା ଦୁଇ ଏଇଟା ଦୁଇ, ଏକେର ମୂଲ୍ୟ ମଧ୍ୟ ଦୁଇ। ତେଣୁ ଏନ୍ସାର୍ଟି ତୁମର କେତେ ହେବ, କେର ମୂଲ୍ୟ ଦୁଇ, ତେଣୁ ଏନ୍ସାର୍ଟି ତୁମର ଦୁଇ। ଏଇଟା ହେଲା ପିଲେ ସର୍ଟ ଟେକ୍ନିକ୍। ତ ଏଇଠି ଆଉ ଗୋଟେ କଥା ତୁମମାନଙ୍କୁ କହି ରଖେ ଯେ ପିଲାଏ, ଏ ଯେଉଁ ଏକ୍ସ ସ୍ଥାନାଙ୍କରେ କେ ଦେଇଛି, ଯଦି ୱାଇ ସ୍ଥାନାଙ୍କ ଜାଗାରେ କେଉଁଠି ଗୋଟେ କେ ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଇ ୱାଇ ସ୍ଥାନାଙ୍କ ମନେକର ପାଞ୍ଚ ପାଞ୍ଚ ଥାନ୍ତା, ଏଇଠି ଦୁଇଟି ପାଞ୍ଚ ପାଞ୍ଚ ୱାଇ ସ୍ଥାନାଙ୍କ ଥାନ୍ତା, ଆଉ ଏଇଠି କେ ଜାଗାରେ ଟୁ ଥାନ୍ତା, ଆଉ ଦଶ ଜାଗାରେ କେତେ ଥାନ୍ତା, କେ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇଠି ବି ପାଞ୍ଚ ଥାନ୍ତା, ଏଇଠି ବି ପାଞ୍ଚ ଥାନ୍ତା, ଆଉ ଦଶ ଜାଗାରେ କେ ଲେଖା ହେଇଥାନ୍ତା, ଆଉ କେର ମୂଲ୍ୟ କେତେ ପଚରାଯାଇଥାନ୍ତା, ତାହେଲେ ଏଇଠି ପାଞ୍ଚ ଥାନ୍ତା, ଏଇଠି ପାଞ୍ଚ ଥାନ୍ତା, ତାହେଲେ କେର ମୂଲ୍ୟ ବି ପାଞ୍ଚ ହୋଇଥାନ୍ତା। ଠିକ୍ ଅଛି ପିଲେ, ତାହେଲେ ତୁମେ ଏଭଳି ଆଉ କର ନାହିଁ, ଏକ୍ସ ସ୍ଥାନାଙ୍କମାନଙ୍କୁ ଚେକ୍ କରିଦିଅ, ସବୁ ଦୁଇ ଦୁଇ ଅଛି ମାନେ କେର ମୂଲ୍ୟ ବି ଦୁଇ ହେଇଯିବ, ତେଣୁ ଏନ୍ସାର୍ଟି ପିଲେ ଏ। ଠିକ୍ ଅଛି ପିଲେ, ତୁମେ ତ ନିଶ୍ଚିତ ଭାବରେ ବୁଝିପାରିଛ, ତାପରେ ଆମେ ବାଇଶ ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲାଏ, ବାଇଶ ନମ୍ବର ପ୍ରଶ୍ନ ମୁଁ ପଢ଼ୁଛି, ଧ୍ୟାନ ଦେଇ ଶୁଣ। ନିମ୍ନସ୍ଥ ମଧ୍ୟରୁ ଏକ୍ସର ମାନ କେତେ ହେଲେ ଫୋର୍ ଜିରୋ ଓ ଜିରୋ ଏକ୍ସ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ପାଞ୍ଚ ଏକକ ହେବ? ତିନି ଚାରି ପାଞ୍ଚ ଦୁଇ। ତମେ ଜାଣିଛ ପିଲେ, ଏକ୍ସ ୱାନ୍ ୱାଇ ୱାନ୍ ଓ ଏକ୍ସ ଟୁ ୱାଇ ଟୁ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର ହୋଲ୍ ସ୍କୋୟାର୍ ପ୍ଲସ୍ ୱାଇ ଟୁ ମାଇନସ୍ ୱାଇ ୱାନ୍ର ହୋଲ୍ ସ୍କୋୟାର୍ର ସ୍କୋୟାର୍ ରୁଟ୍ ହୋଇଥାଏ। ଇଜିକ୍ୱାଲ୍ ଟୁ ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍। ତ ପିଲେ, ଏଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଲା ଏକ୍ସ ୱାନ୍, ଏଇଟା ହେଲା ୱାଇ ୱାନ୍, ଏଇଟା ହେଲା ଏକ୍ସ ଟୁ, ଏଇଟା ହେଲା ୱାଇ ଟୁ। ତ ପିଲେ, ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ ମାନେ ଦେଖ, ସେଇଟା ଜିରୋ ମାଇନସ୍ ଫୋର୍, ଜିରୋ ମାଇନସ୍ ଫୋର୍ର ସ୍କୋୟାର୍ ପ୍ଲସ୍ ୱାଇ ଟୁ ମାଇନସ୍ ୱାଇ ୱାନ୍ ମାନେ ଏକ୍ସ ମାଇନସ୍ ଜିରୋର ସ୍କୋୟାର୍ର ସ୍କୋୟାର୍ ରୁଟ୍ ଇଜ୍ ଇକ୍ୱାଲ୍ ଟୁ ସ୍କୋୟାର୍ ରୁଟ୍ ଅଫ୍ ଜିରୋ ମାଇନସ୍ ଫୋର୍ ମିନ୍ସ ମାଇନସ୍ ଫୋର୍ର ସ୍କୋୟାର୍ ପ୍ଲସ୍ ଏକ୍ସ ମାଇନସ୍ ଜିରୋ ମିନ୍ସ ଏକ୍ସର ସ୍କୋୟାର୍ ସ୍କୋୟାର୍ ରୁଟ୍ ଇଜ୍ ଇକ୍ୱାଲ୍ ଟୁ ସ୍କୋୟାର୍ ରୁଟ୍ ଅଫ୍ ମାଇନସ୍ ଫୋର୍ର ସ୍କୋୟାର୍ ମାଇନସ୍ର ସ୍କୋୟାର୍ ପ୍ଲସ୍ ହେଇଗଲା ସିକ୍ସଟିନ୍, ଫୋର୍ର ସ୍କୋୟାର୍ ସିକ୍ସଟିନ୍, ଆଉ ଏକ୍ସର ସ୍କୋୟାର୍ ହେଲା ଏକ୍ସ ସ୍କୋୟାର୍। ତ ପ୍ରଶ୍ନାନୁସାରେ କ'ଣ କହିଛି, ଏଇ ବିନ୍ଦୁ ଦ୍ୱୟ, ଏଇ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ପାଞ୍ଚ ଏକକ, ତେଣୁ ଆମେ ଏଇ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା, ଏ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ଆମ ହିସାବରେ ବାହାରିଛି ସ୍କୋୟାର୍ ରୁଟ୍ ଅଫ୍ ଷୋହଳ ପ୍ଲସ୍ ଏକ୍ସ ସ୍କୋୟାର୍, ଏଇଟା କାହା ସାଙ୍ଗେ ସମାନ ହେବ, ପାଞ୍ଚ ଏକକ ସାଙ୍ଗେ ସମାନ ହେବ। ତାହେଲେ ସ୍କୋୟାର୍ ରୁଟ୍ ଅଫ୍ ଷୋହଳ ଏକ୍ସ ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ ପାଞ୍ଚ ଲେଖିପାରିବା ଆମେ। ତ ଇମ୍ପ୍ଲାଇଜ୍ ସ୍କୋୟାର୍ ରୁଟ୍ ହଟିଲେ ଯାଇ ଆମେ ଏକ୍ସ ଏକ୍ସର ମୂଲ୍ୟ ନିରୂପଣ କରିପାରିବା, ତେଣୁ ଲେଫ୍ଟ ସାଇଡ଼୍ର ସ୍କୋୟାର୍ କରିଦେବା, ତାହେଲେ ରାଇଟ୍ ସାଇଡ଼୍ର ବି ଆମକୁ ସ୍କୋୟାର୍ କରିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ର ସ୍କୋୟାର୍ କରିଦେଲା ଯେଉଁ ସ୍କୋୟାର୍ ରୁଟ୍ ହଟିଗଲା, କେତେ ରହିଲା, ସ୍କୋୟାର୍ ପ୍ଲସ୍ ସିକ୍ସଟିନ୍ ରହିଲା, ତ ରାଇଟ୍ ସାଇଡ଼୍ର ସ୍କୋୟାର୍ କଲାରୁ ଫାଇଭ୍ର ସ୍କୋୟାର୍ ଟ୍ୱେଣ୍ଟି ଫାଇଭ୍ ହୋଇଗଲା। ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ ଟ୍ୱେଣ୍ଟି ଫାଇଭ୍ ପ୍ଲସ୍ ସିକ୍ସଟିନ୍, ରାଇଟ୍ରୁ ଗଲାରୁ ମାଇନସ୍ ସିକ୍ସଟିନ୍, ଟ୍ୱେଣ୍ଟି ଫାଇଭ୍ ମାଇନସ୍ ସିକ୍ସଟିନ୍ ନାଇନ୍, ତ ଏକ୍ସ ସ୍କୋୟାର୍ ଭାଲ୍ୟୁ ନାଇନ୍ ହୋଇଛି, ମାନେ ଏକ୍ସର ଭାଲ୍ୟୁ ନାଇନ୍ର ବର୍ଗମୂଳ ପ୍ଲସ୍ ମାଇନସ୍ ଥ୍ରୀ। ତାହେଲେ ଦେଖିବା, ଏଇ ପ୍ଲସ୍ ଥ୍ରୀ ଦିଆହେଇଛି ନା ମାଇନସ୍ ଥ୍ରୀ ଦିଆହେଇଛି, କ'ଣ ଦିଆହେଇଛି, ପ୍ଲସ୍ ଥ୍ରୀ ଦିଆହେଇଛି, ତେଣୁ ପିଲେ ଏନ୍ସାର୍ଟି ଏ। ତାହେଲେ ପିଲେ, ଆମେ ଏତିକି ଯଦି କରିବା ତାହେଲେ ଆମର ବହୁତ ସମୟ ନଷ୍ଟ ହୋଇଯାଉଛି, ତାହେଲେ ଆମେ କିଭଳି ଭାବରେ କରିବା, ପ୍ରଶ୍ନଟିକୁ ପଢ଼ି ଦେଇ ମନେ ମନେ କରିବା। ଏଇଠି ଲକ୍ଷ୍ୟ କର ପିଲେ, ୱାଇ ସ୍ଥାନାଙ୍କ ଜିରୋ ଅଛି, ତ ଏଇଠି ଏକ୍ସ ସ୍ଥାନାଙ୍କ ଜିରୋ ଅଛି, ଆଉ ପଚରାଯାଇଛି କି ଏକ୍ସର ମୂଲ୍ୟଟା କେତେ। ତାହେଲେ ଏଇ ଦୁଇ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ଆମକୁ ପାଞ୍ଚ ଏକକ ଦିଆହେଇଛି, ତାହେଲେ ଏକ୍ସର ମୂଲ୍ୟ କିଭଳି ନିର୍ଣ୍ଣୟ କରିବା, ପାଞ୍ଚର ସ୍କୋୟାର୍ରୁ ଚାରିର ସ୍କୋୟାର୍ ମାଇନସ୍ କରିକରି ସ୍କୋୟାର୍ ରୁଟ୍ଟା ନେଇଯିବା। ତ ପାଞ୍ଚର ସ୍କୋୟାର୍ କେତେ, ପଚିଶ, ପଚିଶରୁ ଚାରିର ସ୍କୋୟାର୍ ଷୋହଳ ମାଇନସ୍ କରିଦେବା, ପଚିଶରୁ ଷୋହଳ ଗଲେ ନଅ, ଆଉ ନଅର ବର୍ଗମୂଳ ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ, ତେଣୁ ଏନ୍ସାର୍ଟା ଯେହେତୁ ପ୍ଲସ୍ ଥ୍ରୀ ଦିଆହେଇଛି, ଏନ୍ସାର୍ଟି ପ୍ଲସ୍ ଥ୍ରୀ ହେବ, ଏ ହେବ ଆନ୍ସର। ଠିକ୍ ଅଛି ପିଲେ, ଆମେ ଏବେ ତେଇଶ ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲାଏ, ତେଇଶ ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଜିରୋ ଜିରୋ, ଜିରୋ ଥ୍ରୀ ଓ ମାଇନସ୍ ଫୋର୍ ଜିରୋ ହେଲେ ସେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ।
ସାତ ବର୍ଗ ଏକକ, ଛଅ ବର୍ଗ ଏକକ, ପାଞ୍ଚ ବର୍ଗ ଏକକ, ଆଠ ବର୍ଗ ଏକକ, ଏ ଭିତରୁ କେଉଁଟା ହେବ? ତମେ ଜାଣିଛ ପିଲେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ମଡ୍ ଏକ୍ସ ୱାନ୍ ଇଣ୍ଟୁ ୱାଇ ଟୁ ମାଇନସ୍ ୱାଇ ଥ୍ରୀ ପ୍ଲସ୍ ଏକ୍ସ ଟୁ ଇଣ୍ଟୁ ୱାଇ ଥ୍ରୀ ମାଇନସ୍ ୱାଇ ୱାନ୍, ଏକ୍ସ ଟୁ ଇଣ୍ଟୁ ୱାଇ ଥ୍ରୀ ମାଇନସ୍ ୱାଇ ୱାନ୍ ପ୍ଲସ୍ ଏକ୍ସ ଥ୍ରୀ ଇଣ୍ଟୁ ୱାଇ ୱାନ୍ ମାଇନସ୍ ୱାଇ ଟୁ ଇଜ୍ ଇକ୍ୱାଲ୍ ଟୁ ହାଫ୍ ମଡ୍ ଏକ୍ସ ୱାନ୍, ଦେଖ ପିଲେ ଏଇଟା ଏକ୍ସ ୱାନ୍ ୱାଇ ୱାନ୍, ଏକ୍ସ ଟୁ ୱାଇ ଟୁ, ଏକ୍ସ ଥ୍ରୀ ୱାଇ ଥ୍ରୀ, ତ ଏକ୍ସ ୱାନ୍ ଇଣ୍ଟୁ ୱାଇ ଟୁ ମାଇନସ୍ ୱାଇ ଥ୍ରୀ, ୱାଇ ଟୁ ମାଇନସ୍ ୱାଇ ଥ୍ରୀ, ଥ୍ରୀ ମାଇନସ୍ ଜିରୋ ପ୍ଲସ୍ ଏକ୍ସ ଟୁ ଇଣ୍ଟୁ, ଏଇଟା ହେଲା ଏକ୍ସ ଟୁ, ଏକ୍ସ ଟୁ ଇଣ୍ଟୁ ୱାଇ ଥ୍ରୀ ମାଇନସ୍ ୱାଇ ୱାନ୍, ୱାଇ ଥ୍ରୀ ହେଲା ଜିରୋ, ୱାଇ ୱାନ୍ ହେଲା ଜିରୋ, ୱାଇ ଥ୍ରୀ ମାଇନସ୍ ୱାଇ ୱାନ୍ ପ୍ଲସ୍ ଏକ୍ସ ଥ୍ରୀ ଇଣ୍ଟୁ, ଏକ୍ସ ଥ୍ରୀ ହେଲା ମାଇନସ୍ ଫୋର୍, ଏକ୍ସ ଥ୍ରୀ ଇଣ୍ଟୁ ୱାଇ ୱାନ୍ ମାଇନସ୍ ୱାଇ ଟୁ, ଜିରୋ ମାଇନସ୍ ଥ୍ରୀ, ଜିରୋ ମାଇନସ୍ ଥ୍ରୀ ମଡ୍ ଇଜ୍ ଇକ୍ୱାଲ୍ ଟୁ ହାଫ୍। କୌଣସି ସଂଖ୍ୟାକୁ ଜିରୋରେ ଗୁଣନ କଲେ ଏଇଟା ଜିରୋ ହୋଇଗଲା, ଏଇ ସଂଖ୍ୟାକୁ ଜିରୋରେ ଗୁଣନ କଲେ ଜିରୋ ହୋଇଗଲା, ଏଇଟା ଜିରୋ ମାଇନସ୍ ଥ୍ରୀ ମାନେ ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀକୁ ମାଇନସ୍ ଫୋର୍ରେ ଗୁଣନ କରିବା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ଚାରି ତିରି ବାର, ବାରର ପରମାନ କେତେ ହୁଏ? ବାର ହୁଏ, ଏଇଟା ହାଫ୍ ଅଛି, ହାଫ୍ ଇଣ୍ଟୁ ବାର, ବାରକୁ ଦୁଇରେ କାଟିଲେ ଛଅ ହେବ, ତେଣୁ ଆନ୍ସାର୍ଟି ପିଲେ ବି, ଆନ୍ସାର୍ଟି ବି। ତାହେଲେ ପିଲେ ଆମେ ଏଭଳି ଭାବରେ କରିବା ନାହିଁ, ଟେକ୍ନିକ୍ ଆପ୍ଲାଏ କରିବା, ସେ ଟେକ୍ନିକ୍ଟା କ'ଣ ଦେଖ, ଏ ତିନିଟା ବିନ୍ଦୁ କିଭଳିଆ ପରିସ୍ଥିତିରେ ଥିବେ, ଗୋଟିଏ ବିନ୍ଦୁ ମାନେ ଓରିଜିନ୍ ହୋଇଥିବ, ମୂଳ ବିନ୍ଦୁ ହୋଇଥିବ, ଅର୍ଥାତ୍ ଏକ୍ସ ଅକ୍ଷ ଯେଉଁ ୱାଇ ଅକ୍ଷ ଯେଉଁଠି ଛେଦ କଲେ ସେ ଛେଦ ବିନ୍ଦୁର ସ୍ଥାନାଙ୍କ କେତେ ହୋଇଥାଏ? ଜିରୋ ଜିରୋ ହୋଇଥାଏ, ତାକୁ ମୂଳ ବିନ୍ଦୁ ବୋଲି କୁହାହୋଇଥାଏ। ତ ତ୍ରିଭୁଜର ତିନୋଟି ବିନ୍ଦୁ ମଧ୍ୟରୁ ଗୋଟିଏ ମୂଳ ବିନ୍ଦୁ ହୋଇଥିବ, ଆଉ ଦ୍ୱିତୀୟ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଜିରୋ ହୋଇଥିବ, ଆଉ ତୃତୀୟ ବିନ୍ଦୁର ୱାଇ ସ୍ଥାନାଙ୍କ ଜିରୋ ହୋଇଥିବ। ତ ଏଭଳିଆ ପରିସ୍ଥିତିରେ କ'ଣ ହେବ, ଏ ତିନୋଟି ବିନ୍ଦୁକୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ପିଲେ? ଏ ଦୁଇଟାର ଗୁଣଫଳକୁ ଦୁଇ ଦ୍ୱାରା ଭାଗ କରିଦେବ, ଚିହ୍ନକୁ ଛାଡ଼, ଚିହ୍ନକୁ ଚିନ୍ତା କରିବନି, ଚାରି ଆଉ ତିନିକୁ ଗୁଣନ କରିଦେବ, ଚାରି ତିରି କେତେ ହେବ? ବାର, ବାରକୁ ଦୁଇରେ ହରଣ କରିଦେଲେ କେତେ ମିଳିବ ପିଲେ? ଛଅ ମିଳିବ। ତ ଆନ୍ସାର୍ଟି ତୁମର ବି। ତାହେଲେ ଆଉ ଥରେ କହି ରଖୁଛି ପିଲେ ଶୁଣ, ବିନ୍ଦୁତ୍ର କିଭଳି ଥିବେ, ଗୋଟିଏ ବିନ୍ଦୁ ମୂଳ ବିନ୍ଦୁ ହୋଇଥିବ, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ ଜିରୋ, ୱାଇ ସ୍ଥାନାଙ୍କ ଜିରୋ ହୋଇଥିବ, ଆଉ ଅନ୍ୟ ଦୁଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଜିରୋ ହେଲେ ଅନ୍ୟଟିର ୱାଇ ସ୍ଥାନାଙ୍କ ଜିରୋ ହୋଇଥିବ, କିମ୍ବା ଗୋଟିକର ୱାଇ ସ୍ଥାନାଙ୍କ ଜିରୋ ହୋଇଥିଲେ ସେଥିର ଏକ୍ସ ସ୍ଥାନାଙ୍କ ଜିରୋ ହୋଇଥିବ। ତ ଏଭଳିଆ ପରିସ୍ଥିତିରେ କ'ଣ ହେବ, ଏ ଦୁଇଟାର ଗୁଣଫଳକୁ ଦୁଇରେ ହରଣ କରିଦେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ଜଣାପଡ଼ିଯିବ। ତାହେଲେ ଚାରି ଆଉ ତିନିକୁ ଗୁଣନ କରିଦିଅ, ବାର ହେଲା, ବାରକୁ ଦୁଇରେ ହରଣ କରିଦିଅ, କେତେ ମିଳିଲା? ଛଅ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଛଅ ବର୍ଗ ଏକ, ତେଣୁ ଆନ୍ସାର୍ଟି ତୁମର ବି। ଠିକ୍ ଅଛି ପିଲେ, ତାପରେ ଆମେ ଚବିଶ ନମ୍ବର ପ୍ରଶ୍ନର ସମାଧାନ କରିବା। ଚବିଶ ନମ୍ବର ପ୍ରଶ୍ନ ପଡ଼ୁଛି, ଶୁଣ, ଟିର କେଉଁ ମାନ ପାଇଁ ୱାନ୍ ୱାନ୍ ସମୀକରଣ ଟି ଏକ୍ସ ପ୍ଲସ୍ ଥ୍ରୀ ୱାଇ ମାଇନସ୍ ନାଇନ୍ ଇଜିକ୍ୱାଲ୍ ଟୁ ଜିରୋର ଜିରୋର ଏକ ସମାଧାନ ହେବ। ଆଉ ଥରେ ପଡ଼ୁଛି ଶୁଣ, ଟିର କେଉଁ ମାନ ପାଇଁ ୱାନ୍ ୱାନ୍ ସମୀକରଣ ଟି ଏକ୍ସ ପ୍ଲସ୍ ଥ୍ରୀ ୱାଇ ମାଇନସ୍ ନାଇନ୍ ଇଜିକ୍ୱାଲ୍ ଜିରୋର ଏକ ସମାଧାନ ହେବ। ତ ଏଇଟାକୁ ଆମେ ସମାଧାନ କରିବା, ୱାନ୍ ୱାନ୍ ସମୀକରଣ ଟି ଏକ୍ସ ପ୍ଲସ୍ ଥ୍ରୀ ୱାଇ ମାଇନସ୍ ନାଇନ୍ ଇଜିକ୍ୱାଲ୍ ଜିରୋର ସମାଧାନ। ଅତେବ ଏକ୍ସ ଇଜିକ୍ୱାଲ୍ ଟୁ ୱାନ୍ ଓ ୱାଇ ଇଜିକ୍ୱାଲ୍ ଟୁ ୱାନ୍ ନେଲେ ଦତ୍ତ ସମୀକରଣଟି ସିଦ୍ଧ ହେବ। ତାହେଲେ ସମୀକରଣକୁ ଲେଖିଦେବା ଟି ଏକ୍ସ ପ୍ଲସ୍ ଥ୍ରୀ ୱାଇ ମାଇନସ୍ ନାଇନ୍ ଇଜିକ୍ୱାଲ୍ ଜିରୋ, ଏକ୍ସ ଜାଗାରେ ଆମେ ୱାନ୍ ନେବା, ୱାଇ ଜାଗାରେ ୱାନ୍ ନେବା, ଟିକୁ ଟି ରହିଲା ଇଣ୍ଟୁ ଏକ୍ସ ଜାଗାରେ ୱାନ୍ ପ୍ଲସ୍ ଥ୍ରୀକୁ ଥ୍ରୀ ରହିଲା ଇଣ୍ଟୁ ୱାଇ ଜାଗାରେ ୱାନ୍ ମାଇନସ୍ ନାଇନ୍ ଇଜିକ୍ୱାଲ୍ ଟୁ ଜିରୋ। ତାହେଲେ ଟି ଏକେ ଟି, ତିନି ଏକେ ତିନି, ତାପରେ ମାଇନସ୍ ନାଇନ୍ ଇଜିକ୍ୱାଲ୍ ଟୁ ଜିରୋ। ତାହେଲେ
प्लस थ्री माइनस नाइन के माइनस सिक्स है माइनस सिक्स राइट साइड को गलू प्लस सिक्स है तो टी इज इक्वल टू सिक्स है तेणु एनसर टी तुम सिक्स हम तो एनसर टाइम ये अप्सन गुड़ाक तुम लेखाही एनसर टी तुम अप्सन गुड़ा मुझे लिखिदे बर्तमान ए सिक्स बी नाइन आउ सी ट्वेल्व आउ डी हला थ्री डी हला थ्री तेल आमर एनसर के टी इज इक्वल टू सिक्स होता तेणु एनसर टी आमर ए हम ताल आम एभली भाव में जदि करूचे कौन असुविधा भोग करवा समय नष्ट ताले यारी पे आम गोटे सर्ट ट्रिक माने अप्लाई करवा से ट्रिकटा कौन ए टी इज इक्वल टू माइनस बी प्लस सी टी इज इक्वल टू केते माइनस बी प्लस सी ताले माइनस को रखिदेले बी हला आमर थ्री प्लस प्लस सी सीटा माइनस नाइन ताले प्लस इंटु माइनस माइनस नाइन हो गला ताले तीन माइनस नाइन के माइनस छ माइनस छ आगे माइनस थी माइनस इंटु माइनस प्लस छ हो गला ताले टी इज इक्वल टू सिक्स ताले ए सूत्रटा आम केते बेले अप्लाई करिबा जेते बेले ए एक्स रो सहग टी हेथिबा ताले ए सूत्रटा आम अप्लाई करिबा से सूत्रटा कौन टी इज इक्वल टू माइनस बी प्लस सी आउ थरे कहूँ माइनस को माइनस रहा एटा पे ए बी सी तो सी जगह आमर माइनस नाइन अच्छी आउ बीटा आमर के वाइर सहग थ्री अच्छी तेणु थ्री माइनस नाइन माइनस सिक्स माइनस अफ माइनस सिक्स प्लस सिक्स टी रैल्यू सिक्स टी रैल्यू सिक्स तो एनसर टी आमर के छब ताल पे एतिक भी आम लेखालेखी करवानी कौन करवा प्रश्नटा को देखिदेकर माइनस अफ के प्लस सी माइनस अफ बी प्लस सी तो बी है थ्री आ प्लस सी जगह आम के लिख माइनस न तो माइनस अफ तीन माइनस न माइनस छ माइनस अफ माइनस छ प्लस छ तो एनसर टी है तुम ए ठीक अच्छे पिले आम पचिश नंबर प्रश्नर समाधान करवा बर्तमान बर्तमान पचिश नंबर प्रश्न पढ़ुची शुण के मान के एक्स प्लस के वाई इज इक्वल टू ओ फोर एक्स प्लस बार वाई इज इक्वल आईट सह समीकरण द्वयर असंख्य समाधान रहिबो के मान के हम फोर टू सी वन आउ थ्री एम कौटा हे तो समीकरण द्वयर असंख्य समाधान रही आम सर्तटी है ए वन बाय ए टू इज इक्वल बी वन बाय बी टू इज इक्वल टू सी वन बाय सी टू होता है एपटे यहाँ आसे सी वन हम माइनस सी वन है माइनस टू यहाँ प्लस एट लेफ्ट सैड आइले जाकर सी टू तो सी टू टाइम माइनस एट होता हेले आम आमर जो एनसरटा मागिची से वन बी वन सीमित रही जाइए तेणु सी वन आी टू को आम टेस्ट करवा ना तो प्रथम भिडियो तुमको तो ए वन बी वन सी वन विषय कही एक्सर सहग ए वन वाइर सहग बी वन आटा एपटे थे जाकर सी वन अर्थात सी वन टा माइनस टू आटा ए टू बी टू और यहाँ एपटे थे जाकर सी टू ताले पिले आउ सेटा को रिपीट करूनी समय समीकरण द्वारा असंख्य समाधान रही है ए वन बाय टू इजगुल बी वन बाय बी टू इजगुल सी वन बाय सी टू तो ए वन बाय ए टू बोले एक्स सहग ए वन आउ ए टू है एक्स सहग फोर ए वन बाय ए टू इजिकल टू वन बाय फोर इजिकल टू बी वन बाय बी टू बी वन है वाइर सहग बी वन आउ ए टू वाइर सहग है बी टू बी वन बाय बी टू मैंने के बाय ट्वेल्व वज्रगुणन कर फोर इंटु के इज इक्वल टू बार एक बार तो इम्प्लाइज के इज इक्वल टू बार बाय फोर बार को चार हरण कले तीन तो एनसर टी तुम केते पिले तीन ताले पिले एति की आउ आम लेखालेखी करवा ना ताले एटा को आम मन मन समाधान करदे कि भाव जे एटा ए वन बाय ए टू इज इक्वल टू बी वन बाय बी टू करार अच्छी ए वन बाय ए टू मान वन बाय फोर इज इक्वल टू बी वन बाय बी टू मान के बाय ट्वेल्व के बाय ट्वेल्व तो देख पिले चारे तीन गुणिले बार हो तेणु एक रे तीन गुणिले के हे एक रे तीन गुणिले तीन एक तीन अर्थात के इज इक्वल टू तीन हे ताले एनसर टी पिले तुम तीन यहाँ हूँ तुम सॉर्ट ट्रिक ठीक अच्छे पिले यही पचिश नंबर प्रश्न सहित आमर ए भिडर परिसमाप्ति घटू तापरवर्ती भिडियो आम छब्बीस नंबर रु स्टार्ट करवा धन्यवाद।